ପୂଜା ପାଇଁ ସକାଳୁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ଯେମିତିକି ଦେଖୁଛନ୍ତି ଫୁଲ ତୋଳା ହେଇଯାଇଥିଲା, ଆଉ ତା ସାଙ୍ଗରେ ଆମର ଗଛରେ ଯେଉଁ ଦୁଦୁରା ଫଳ ହେଇଥିଲା ସେଇଟା ବି ପୂଜାରେ ଲାଗେ। ସେଇଟା ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଆଉ ଯାହା ଯାହା ନନା ସବୁ ଡାଳ କରିଥିଲେ ସେଗୁଡ଼ା ବି ତୋଳା ହେଇଥିଲା। ଆଉ ଏଇ ଯେଉଁ ଦୁଇଟି ଫୁଲହାର ଦେଖୁଛନ୍ତି, ଏ ଫୁଲହାର ଦୁଇଟି ମୁଁ ଗୁନ୍ଥିଛି। ମୋତେ ଫୁଲହାର ଗୁନ୍ଥିବା ପାଇଁ ବହୁତ ଭଲ ଲାଗେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଯେମିତିକି ଦେଖୁଛନ୍ତି ମୁଁ ଆଜି ଶାଢ଼ୀ ଫାଢ଼ୀ ପିନ୍ଧିଛି। କାଲିର ବ୍ଲଗ୍ରେ ଦେଖିଥିବେ ମୁଁ କହିଥିଲି ଆମର ଆଜି ଗୋଟେ ପୂଜା ହେବ। ପୂଜା ହେଉଛି ଆଜି ରୁଦ୍ରାଭିଷେକ ଅଛି। ମହାଦେବଙ୍କ ପାଖରେ, ମଞ୍ଚେଶ୍ୱରଙ୍କ ପାଖରେ ପୂଜା ଅଛି। ଆଉ ଆପଣ ଆଜି ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ଆଉ ବାବାଙ୍କୁ ଆଜି 108 ବେଲପତ୍ର ଚଢ଼ା ହେବ, ଠାକୁରଙ୍କ ଅଭିଷେକ ହେବ। ଆଉ ଆପଣ ମୋ ସାଙ୍ଗରେ ରହିଥାନ୍ତୁ, ଦେଖନ୍ତୁ କେମିତି ପୂଜା ହେଉଛି। ଆଉ ଆଜି ଥିଲା ସୋମବାର, ସେଥିପାଇଁ ଆମେ ଟିକେ ଲେଟ୍ରେ ଆସିକି ମନ୍ଦିରରେ ପହଞ୍ଚିଥିଲୁ। କାହିଁକିନା ଲୋକମାନଙ୍କର ପୂଜା କରିବା ସରିଲେ ଆମେ ତାପରେ ଆମର ପୂଜା ଆରମ୍ଭ କରିବୁ। ଆଉ ଆମେ ଯାହା ଯାହା ପୂଜା ସାମଗ୍ରୀ ଦରକାର ଆମେ ଆଗ ଧରିକି ପଳେଇ ଆସିଥିଲୁ। ତାପରେ ନନା ଆସିଲେ ଆମର ପୂଜା ଆରମ୍ଭ ହେବ। ଆଉ ଦେଖନ୍ତୁ ଆମର ମନ୍ଦିରର ବେଢ଼ାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଆଉ ଏବେ ଆମର ପୂଜା ଆରମ୍ଭ ହେଇଯାଇଛି। ଆଉ ପ୍ରଥମେ ଆମେ ବାସୁଆ ବଳଦ ବା ନନ୍ଦୀ ମହାରାଜ ବି କୁହନ୍ତି, ବୃଷଭ ବି କୁହନ୍ତି, ତାଙ୍କୁ ପ୍ରଥମେ ଫୁଲମାଳ ଚନ୍ଦନ ଦେଇକି ସଜଉଛୁ। ଆଉ କୁହାଯାଏ କି ପ୍ରଥମେ ବାସୁଆ ବଳଦଙ୍କୁ ଯଦି ଆମେ ଖୁସି କରିପାରନ୍ତି ତାହେଲେ ମହାଦେବଙ୍କ ପାଖରେ ଆମର ପ୍ରାର୍ଥନା ପହଞ୍ଚିପାରେ। ଆଉ ଆମେ ସେଥିପାଇଁ ପ୍ରଥମେ ଆଗେ ବାସୁଆ ବଳଦଙ୍କୁ ପୂଜା କରୁଛୁ। ତାପରେ ଆମେ ଯେମିତି ଆମର ପୂଜା ଷ୍ଟାର୍ଟ ହେବା କଥା ସେମିତି ହେବ। ଆଉ ଯାହା ବି ମନସ୍କାମନା ସେଟା କୁହନ୍ତି କି ବାସୁଆ ବଳଦର କାନରେ କହିଲେ ସେଟା ଆମର ପ୍ରାର୍ଥନାଟା ଆମର ମନସ୍କାମନାଟା ପହଞ୍ଚିଯାଏ ଠାକୁରଙ୍କ ପାଖରେ। पंचावटु स्वयं ब्रह्मा रुद्र विष्णु प्रजापति पंचगायत्री सावित्री वटु देव नमस्तुते लभते संजयते संकुतते संपराजयं सर्वकर्माणि कारयति अभिविद्यार्थ सिद्ध्यार्थं पूजितोजः सुरासुरी सर्वविघ्न विनाशाय गणाधिपतये नमः श्रीमन्महागणाधिपतये नमः वाणी हिरण्यगर्भाभ्यां नमः सचिपुरन्दराभ्यां नमः उमामहेश्वरभ्यां नमः इष्टदेवताभ्यो नमः कुलदेवताभ्यो नमः ग्रामदेवताभ्यो नमः स्थानदेवताभ्यो नमः। तो बापा बहुत स्मरण करता पितृमातृ चरण कमलेभ्यो नमः सर्वेभ्यो देवेभ्यो नमः सर्वेभ्यो। ଆପଣମାନେ ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି ସେ ଭିଡ଼ିଓ କ୍ଲିପ୍ ଗୁଡ଼ା ମୋ ଭାଇ ବବଲୁ ରେକର୍ଡ଼ କରିଥିଲା। ଆଉ ଯାହା ଯାହା ଅଛି ଛୋଟ ଛୋଟ କ୍ଲିପ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଆମର ଏବେ ସୂର୍ଯ୍ୟଙ୍କୁ ପୂଜା କରାଯାଉଛି। ସୂର୍ଯ୍ୟ ଦେବତାଙ୍କୁ ଯେମିତି ପୂଜା କରାଯାଏ ସେମିତି ପୂଜା କରାଯାଉଛି।
तनयमानो आयुष्मानो गोसमानो सुसुदिसमानो विरानो रुद्रभामिनोपति नवि सन्तासनमित्वा अवामयुक्तस्य अध्यायुषं दमनत्यायुषं दधिवानात्यायुषं तन्योसूत्यायुषं वृषभ दक्षिण कन्या अष्टवारं सिद्ध्यं ଯେମିତିକି ଏବେ ଦେଖୁଛନ୍ତି ମୁଁ ଭଗବାନ ଶିବଙ୍କର ଶରଣାପନ୍ନ ହେଉଛି। गंगाधरं दत्तभुजं सर्वाभरण उचितं निलम्बितं सदागमनागतं पवित्रं व्याघ्रधर्मधर्यं च वरण्यं भयप्रदं कमण्डलोक्य शुक्लाभ्यां मन्विततुलापाणिनं ज्वलन्तं पिङ्गलजटाजुटमुद्यतकारिणम् अमृतेन परिसुतं परिपूतं हृतं माध्यार्थधारिणं दिव्य सिंहासन चिन्नं दिव्य भोगसमन्वितं दिग्देवता समायुक्तं सुरासुर नमस्तुतं नित्यं स्वश्वासतं शुद्धं ध्रुवमकयमव्यं सर्वव्यापिनं विशालं रुद्रवै विश्वरूपिणे। ଶିବ ସକଳ ଶକ୍ତିର ଆଧାର। ଶିବଙ୍କର ଅନ୍ୟ ନାମ ରୁଦ୍ର। ରୁଦ୍ରାଭିଷେକ ମାନେ ମହାଦେବ ଶିବଙ୍କର ଅଭିଷେକ। କୁହନ୍ତି ରୁଦ୍ରାଭିଷେକରେ ମହାଦେବଙ୍କର ଆଶୀର୍ବାଦ ମିଳିଲେ ବଡ଼ ବଡ଼ ବିପଦ ଦୂର ହୁଏ। ଭଗବାନ ଶିବ ମନ ଜାଣି ଆଶୀର୍ବାଦ ଦେଇଥାନ୍ତି। ସେତିକି ଯଦି ଆପଣ ଭକ୍ତି ଆଉ ବିଶ୍ୱାସରେ ପୂଜା କରିବେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି କରିବେ। ଦୁଧରେ ଫୁଲ ଗଛ ଫୁଲ ସବୁ ଥିଲା ସେଥିରେ। वरुणेश विद्यादेवस्य हिरो अवयसु सीता ज्येष्ठो वह्नि तमसो सुतानो विश्वे दिशामुषिकमो उग्नसुतः। ଆଉ ପୂଜା ସାରିକି ଆସିକି ଆମେ ଘରେ ପ୍ରସାଦ ଗ୍ରହଣ କରିଥିଲୁ। ଆଜିର ପୂଜା ଆପଣଙ୍କୁ କେମିତି ଲାଗିଲା, ମୋ ବ୍ଲଗ୍ଟି ଆଜି କେମିତି ଲାଗିଲା ଆପଣଙ୍କୁ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଆପଣଙ୍କୁ ଭଲ ଲାଗିଛି ମୋ ବ୍ଲଗ୍ଟି ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା।